नमस्कार मुँ आर्जमलय स्वागत करुच्छे आपको 91.9 सार्थक एफ एम रो सोशियाल हैंडल को बर्तमान आप भावुवे कि आर्जमलय हठात कहीं एमती पलै आसे सोशियाल हैंडल ये नुआ वर्ष सरस को टी आउ टे मजादार करने एंटरटेनमेंट को आउ टे जमेपी मुझ सहित आसी बिकज आप 91.9 सार्थक एफ एम ओडिया गीत को भल पाँच यही गीत को वर्ष तमाम शुणी एंड अधिक रु अधिक भल पाइबा दे कि आगे सेयार करूँ मनरे आप गोटे दुख रही है कौन ये गीतर म्यूजिक भिडियो केतेबेले लॉन्च हबो केतेबेले आमे से सेलिब्रिटीज को देखिबु केतेबेले तांकर दमदार अभिनय देखिबु एंड ए गीतटी को फुल ऑन एन्जॉय करू राइट यस प्रथमे आपनकु कहि रखुची एई नुवा वर्ष रे आपनकु 91.9 सार्थक एफएम भेटी दउची दुई दुईटी म्यूजिक वीडियो आमो घरे रहछन 91.9 सार्थक एफएम रो स्टूडियोज रे ब्यूटीफुल गॉर्जियस चार्मिंग एक्ट्रेस रश्मिता वेलकम स्वागत करछि 91.9 सार्थक एफएम को एंड तांका सहित अछन्दि राजेश हैंडसम हंक अमर हॉलीवुड एक्टर राजेश केमति अछ आई एम वेरी फाइन एंड यू सर मु बहुत खुशी अछि एंड बहुत एक्साइटेड थिली जतबेले सुनिली कि रश्मिता आ राजेश आसु छन्दि तो मु भाबली का से इंटरव्यू टा मु ही फेस करे एंड सतो सतो मु ही फेस करली सर्वप्रथमे आगामी नववर्ष रे आपनकु अनेक अनेक शुभेच्छा एवं शुभकामना आपनकु भी सर 2020 टी आपनकर केमित रहिला से विषय रे मुटी जानिबी बहुत खराब प्रथम भागर तो मते बहुत भल लागिला फर्स्ट जनवरी मास्टर तापरे तो आपन जानिथिबे हम समस्त जानिथु केमति गटला टाइम इट्स सो टिल नाउ वे कांस्टेंटली कंटिन्यू चली छी बट हमें एबे भी कोई भी समस्त माने को वेयर मास्क एंड सेफ सेफ होम करे रुआ गोटे दिन सोई कोई भी 2020 हमको बहुत किछि जिंस सिखै दी छी एई 2020 एई दुई जण एक्टर एक्ट्रेस को 91.9 सार्थक एफएम रो गोटे बहुत बड़ सुजोग दी छी एंड तांकू दुई दुईटी म्यूजिक वीडियो करिवार चांस दी छी जो म्यूजिक वीडियो को आपण माने बहुत भल पाइबा देथंती प्रथमटी होउछि मो नारे लगेइबुनु मिठू एथिरे चमत्कार अभिनय प्रदर्शन करी सामना को आसुचंदी फ्रंट लाइन को आसुचंदी हमरो रश्मिता कंग्रेचुलेशन रश्मिता थैंक यू एंड आउ गोटे जबरदस्त हिट नंबर तो प्रेम रे पागल ए गीतर अभिनय करके आसुचंदी सामना को फ्रंट लाइन को एक्टर राजेश तबे प्रथमे राजेश जानिया को चाहिबी ए जो म्यूजिक वीडियो टी जतले पाइलो केते एक्साइटेड थिलो आई एम वेरी एक्साइटेड जाओ कोरोनार लास्ट स्टेज आड़क जो मंथर जो इयर शेष आड़क मते मिलला चांस टा मु बहुत धन्यवाद देवी प्रथम सिद्धार्थ म्यूजिक को जहाँकि मतलब गोटे भल अपॉर्चुनिटी देखा आर बेस्ट देवा ट्राई कर बाकी रिलीज है दर्शक देखिए जहाँ भी निहाती ठीक से सिद्धार्थ म्यूजिक आउ गोटे गीत मो ना लगेबुनि मिठू जोबले मिठूर ट्रेंड चली गीतटी बहुत चर्चा था बड़ सौभाग्यर कथा कि जितेबले मिठू गीतटी आपण पाइले आज एक्ट्रेस लीड रोल काम करले आपन केते एक्साइटमेंट थिले मु तो सडनली शॉक हे गेली माने मु जानी नथिली एक्चुअली मते सडन ही प्लानिंग बिषय कहले सॉन्ग ता माने जो दिन थिला शूटिंग ता पूर्व दिन हे माने सेटा भी नाइट रे मते कहले माने सडन मु कहली व्हाट मु किछ जानी नी स्टोरी जानी नी कोन कांसेप्ट कोन अछि सॉन्ग वेज मु किछ जानी नी मु कहली कोन करबी एक्चुअली ने कहली ओके देखिया स्टोरी देन जानी छंदी माने सॉन्ग हिसाब रे जा प्रथम जत गीतर लाइन सुडा सुनिले केमिति लागिला आपन से गीतर लाइन सुडा मते तो बहुत भल लागिला फर्स्ट माने सेडी कोन झियर नखरा बहुत थाए मु सेटा सुनु सुनु जानी गली नखरा बहुत अछि लेट्स सी देखिबा कोन रियल लाइफ रे नखरा करे भल लागे ना रियल लाइफ रे बहुत रियल लाइफ रे मोर बहुत रियल रे सेति कि नाही जति कि मोर रियल लाइफ रे अछि ताले फुटेया को चेष्टा करछंती एई रियल लाइफ रे आपन को नखरा सेडी एक्चुअली माने दीटा हीरोइन अछंती सो मोर मो बेस्ट दे छी आउ सिदांगर बेस्ट राजेश यस जदि तम ऊपर गुटिए नजर पकेबा तमर गीत ऊपर नजर पकेबा तम गीतटा होछ बहुत बढ़िया सॉफ्ट रोमांटिक गीत जो गीत गाई छंती स्वयं पाड़ी जतबेले गीतर लाइन सुडा सुनिलो केते खुशी लागिला कोन करियो बोली मनरे गोटे ग्राफिक्स हे जाय ना डिजाइन केमति कोन आस्ते मनरे तो हेतला बहुत किछ हेतला जे मो को आर्टिस्ट छला मनुष्यनी पति सी इज वेरी सपोर्टिव एक्टर एक्चुअली से मतलब मते एक्सपीरियंस हिसाब से बहुत किछ सिखैतला कि तू फील कर कि एज ए गर्लफ्रेंड बॉयफ्रेंड जेमती रोमांटिक करंती बगरा करंती सो बहुत किछ सिखैतला थैंक यू सो मच मनुष्यनी एंड ग्राफिक आउ कौन यही टाइप जहाँ भी आमको डिरेक्शन दि जाइए रिल लाइफ रमी रिल हेटा से देखते रियलटा रियल कर जानक चाहिए रश्मिता आपण कि जितेबाला आपणकर डिरेक्शन टाइम आसला जितेबाला डिरेक्टर आप
ଫ୍ରଣ୍ଟଲାଇନ୍ରେ ଥିଲେ, ଯେତେବେଳେ ଆପଣଙ୍କୁ ଡିରେକ୍ସନ୍ ଦେଉଥିଲେ, ସର୍ବପ୍ରଥମେ ଆପଣଙ୍କ ଡିରେକ୍ଟରଙ୍କ ନାଁ ଟିକେ ଆପଣ ରିଭିଲ୍ କରିବେ? ଡିରେକ୍ଟର ଅଛନ୍ତି ସୁଦୀପ୍ତ। ଆଣ୍ଡ ଯେତେବେଳେ କାମ କରୁଥିଲେ ତାଙ୍କ ସହିତ କାମ କରିକି କେତେ ଖୁସି ଲାଗିଲା ଆପଣଙ୍କୁ? ଆଉ କୁହନ୍ତିନି, ମାନେ ଏତେ ଖୁସି ହେଲି, ଯେତିକି ମାନେ ସେ ଯେତିକି ଡିରେକ୍ସନ୍ ଯେତିକି ଦେଉଛନ୍ତି, ସେ ନିଜେ ଏତେ ଫନି ମାନେ ମାନେ ଶୁଣିବାକୁ ଲାଗୁଛି, ମାନେ ସେଥିରେ ମାନେ ଆମେ ହଜିଯାଉଛେ, ଆକ୍ଟିଙ୍ଗ କରିବା କ'ଣ ସେଥିରେ ଆମେ ହଜିଯାଉଛେ ପୁରା ସେ ଫନି ମୁମେଣ୍ଟ। ଆଣ୍ଡ ଆକ୍ଚୁଆଲି କମେଡ଼ି ସଙ୍ଗଟା ହେଇଛି, ସୋ ସେଠି କମେଡ଼ି ଭରପୁର ଅଛି। ମୋ ହିରୋ ଯିଏ ଅଜୁ ଭାଇ ଅଛନ୍ତି, ସୋ ସେ ବହୁତ କମେଡ଼ି କରିଛନ୍ତି ସେଇଠି। ଆଣ୍ଡ ମୋର ତ ନଖରା ବସିଥିଲା ସେଇଠି। ନିଜ ଲାଇଫଷ୍ଟାଇଲରେ କ'ଣ କ'ଣ ଚେଞ୍ଜେସ୍ ରହିଛି ମଡେଲିଂ ଆଉ ଆକ୍ଟିଙ୍ଗ ଭିତରେ? ମଡେଲିଂରେ କ'ଣ ସୋ କରିବା ରାମ୍ପ ୱକ୍ ବାସ, ଆକ୍ଟିଙ୍ଗ ତ ନିଜର ଆକ୍ଟିଙ୍ଗକୁ ସାମ୍ନାରେ ଆଣିବା, ମତଲବ ରିଲ୍ସ ଯୋଉ। ନିଜର ଇଚ୍ଛାଟା କ'ଣ, ରିଲ୍ ଲାଇଫରେ କାମ କରିବେ ନା ରିଲ୍ ଲାଇଫରେ କାମ କରିବେ? ଦୁଇଟା, ମୁଁ ସବୁବେଳେ ନିଜ ଭିତରେ ରୁହେ, ତ ସବୁବେଳେ ନିଜର ଯାହା ଅଛି ମୁଁ ଦେଖାଇବାକୁ ଚାହେଁ, ଯାହା ବି ହଉ ସେଇଟା ମଡେଲିଂରେ ହଉ ଆକ୍ଟିଙ୍ଗରେ ହଉ ଲାଇକ୍ କମେଡ଼ିରେ, ମାନେ ଏଭ୍ରିଥିଙ୍ଗ। ଆଜ୍ ଏ ଆକ୍ଟର ତ ଆମକୁ ସବୁ କିଛି କରିପାରୁଛି, ଆଜ୍ ଏ ଆକ୍ଟ୍ରେସ୍ ସେ ସବୁ କିଛି କରିପାରିବେ, କମେଡ଼ି କରିପାରିବେ। ରାଜେଶ ତମକୁ କ'ଣ ଲାଗୁଛି, ଗୋଟେ ଟାସ୍କଟେ ଦେଇଦେବ କି? ଦେଖିବା ବାହାଘର କାନ୍ଦଣା ଗୀତ ଟିକେ କାନ୍ଦି ଶୁଣେଇ। ଇଟ୍ସ ଭେରି ଡିଫିକଲ୍ଟ। ରାଜେଶ, ରିଅଲ ଲାଇଫ ଆଉ ରିଅଲ ଲାଇଫ ଭିତରେ ଯେଉଁ ପାର୍ଥକ୍ୟ ତମେ ଦେଖୁଛ, କ'ଣ କ'ଣ କରିବାକୁ ଭଲ ଲାଗେ ଆଉ କ'ଣ କ'ଣ କରି ଆସିଛ ନିଜ କ୍ୟାରିୟର ଭିତରେ? ଆକ୍ଚୁଆଲି କ୍ୟାରିୟର ଭିତରେ ମୁଁ ଫାର୍ଷ୍ଟ ମଡେଲିଂ ଷ୍ଟାର୍ଟ କଲି ଆଫ୍ଟର ମାଇ MBA। ମୁଁ ମିଷ୍ଟର ଓଡ଼ିଶା 2020 ହେଇଛି ଜାନୁଆରୀ ଫାର୍ଷ୍ଟରେ, ତାପରେ ଓଡ଼ିଶା ସାଇନିଂ ଆଇକନ୍ ସିଜିନ୍ 2 ର ବି ୱିନର ଅଛି। ଆଣ୍ଡ ମିଷ୍ଟର ଭୁବନେଶ୍ୱରର ଅନଲାଇନ୍ କଣ୍ଟେଷ୍ଟ ହେଉଥିଲା ଯେତେବେଳେ ଆମର କରୋନା ଟାଇମ୍ରେ, ସେତେବେଳେ ମୁଁ ଥିଲି ଚମ୍ପିଅନ, 3-3 ଟାଇଟଲ୍ ମୋତେ ହାସଲ ମିଳିଥିଲା। ତାପରେ ମୁଁ କିଛି ୱେବ୍ସିରିଜ୍ ବି କରିଥିଲି। ଆଣ୍ଡ ଦେନ୍ ଇଟ୍ ଇଜ୍ ମାଇ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଇନ୍ ୟୁ ସିଦ୍ଧାର୍ଥ ସହିତ। ଯଦି ମଡେଲିଂକୁ ଆଉ ମ୍ୟୁଜିକ୍ ଭିଡ଼ିଓକୁ ଟିକେ ଆମେ ଦେଖିବା, ଟାଲି କରିବା, ମଡେଲିଂରୁ ବହୁତ ଆକ୍ଟର ଆକ୍ଟ୍ରେସ୍ ଆସିଥାନ୍ତି ମ୍ୟୁଜିକ୍ ଭିଡ଼ିଓକୁ, ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରୁ ସେମାନେ ଆସିଥାନ୍ତି ଆଉ ଟିକେ ଆଗକୁ। ସେମିତି ଦୁଇ ଜଣଙ୍କର କ'ଣ ଇଚ୍ଛା ରହିଛି କି ଇନ୍ ଫ୍ୟୁଚର୍ ଆମେ ଏମିତି କାମ କରି ଦେଖେଇ ଚାଲିବୁ ଆଉ ଗୋଟେ ମେଗାଷ୍ଟାର ହେଇପାରିବୁ ବୋଲି? ମୋର ତ ବହୁତ ଡ୍ରିମ୍ ଅଛି, ଆଇ ହାଭ୍ ଏ ବିଗ୍ ଡ୍ରିମ୍। ସେଥିପାଇଁ ହେଲେ ଆମକୁ ଛୋଟରୁ ଯିବାକୁ ପଡ଼ିବ, ତ ଆମେ ଟ୍ରାଏ କରିବୁ ଆମର ବେଷ୍ଟ ଦେବା ପାଇଁ, ବିକମ୍ ଏ ଗୁଡ଼୍ ଆକ୍ଟର। ଆଣ୍ଡ ଦେନ୍ ତା ପାଇଁ ବହୁତ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଗକୁ, ଜାଣିଛୁ ଯେମିତି କି ନାହିଁ କି ଗୋଟାଏ ଜିନିଷ ବହୁତ ସହଜେ ଆପଣଙ୍କୁ ମିଳିଯିବ, ସେଥିପାଇଁ ତ ଆପଣଙ୍କ ଡେଡିକେସନ୍ ବହୁତ ସାରା କିଛି ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ଆଣ୍ଡ ଦେନ୍ ବହୁତ କିଛି ସାକ୍ରିଫାଇସ୍ ବି କରିବାକୁ ପଡ଼ିବ, ସୋ ଦ୍ୟାଟ୍ କି ଆମେ ଷ୍ଟ୍ରଗଲ୍ କରିବା ପାଇଁ ରାଜି ଅଛୁ ଆଉ ଗୋଟେ ଭଲ ଆକ୍ଟର ହେଇ ଦେଖିବାର ଅଛି। ରଶ୍ମିତା, ହାର୍ଡ଼ୱାର୍କ, ଯେତିକି ହାର୍ଡ଼ୱାର୍କ କରିବେ ଆପଣଙ୍କୁ ମତଲବ ଏମିତି ତ କିଛି ବି ମିଳିବନି, ଯାହା ବି ଲାଇଫରେ ଦରକାର ମାନେ ଯାହା ବି ଭାବିଛନ୍ତି, ସେଥିପାଇଁ ଆପଣଙ୍କୁ ହାର୍ଡ଼ୱାର୍କ ନିହାତି ଜରୁରୀ। ରଶ୍ମିତାଙ୍କର ମ୍ୟୁଜିକ୍ ଭିଡ଼ିଓ ହେଉଛି ସିଦ୍ଧାର୍ଥ ମ୍ୟୁଜିକ୍ର ସେଇ ଜବରଦସ୍ତ ହିଟ୍ ଡ୍ୟାନ୍ସ ନମ୍ବର ଗୀତ ମୋ ନାଁରେ ଲଗେଇବୁନି ମିଠୁ। ଆଣ୍ଡ ରାଜେଶ, ଯିଏକି ସ୍ୱୟଂ ପାଢ଼ୀଙ୍କ ଗୀତରେ ଅଭିନୟ କରିଛନ୍ତି ଦମଦାରୱାଲା, ଆଣ୍ଡ ବହୁତ ଶୀଘ୍ର ଆପଣଙ୍କ ହାତ ପାପୁଲିର ମୋବାଇଲ୍ ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ ତାକୁ। ଯଦି ଆମେ ନଜର ପକାଇବା ସେଇ ସୁଟିଂ ସେଟ୍ ବିଷୟରେ ଟିକେ ଜାଣିବାକୁ ଚାହିଁବା, ସୁଟିଂ ସେଟ୍ରେ ବହୁତ କିଛି ପ୍ରକାର ମସ୍ତି ହେଇଥାଏ, ଫନିଜ୍ ହେଇଥାଏ, ବହୁତ କିଛି କରିକୁଲାର ଆକ୍ଟିଭିଟିଜ୍ ହେଇଥାଏ ଯାହା ସବୁବେଳେ ଆମର ସ୍ମୃତି ହେଇକି ରହିଯାଏ। ଏମିତି କ'ଣ ସ୍ମୃତି ବା କ'ଣ ଇନ୍ସିଡେଣ୍ଟ ଘଟିଛି ଯାହା ଲାଇଫ୍ରେ କେବେ ଭୁଲି ପାରିବେନି? ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ବିକଜ୍ ଆମ ହିରୋଇନ୍ ବାଲିରେ ଚାଲି ପାରିଲେନି, ଟେକି ଟେକି ନେଇକି ମୋତେ ଯିବାର ଥିଲା ଟୋଟାଲି, ଯାହା ହଉ ସେ ହିରୋଇନ୍ଙ୍କର ଭାଗ୍ୟ ବୋଧେ। ମୁଁ ବହୁତ କଷ୍ଟ କରିଥିଲି ୟାର, ମତଲବ ଚାଲି ପାରିଲେନି ହିରୋଇନ୍ ହିଲ୍ସରେ ସମଥିଙ୍ଗ, ତାଙ୍କୁ ଟେକି ଟେକି ନେବାକୁ ପଡ଼ିଥିଲା ବହୁତ। ଆମେ ଭିତରକୁ ପଳାଇଥିଲୁ ସୁଟିଂ ପାଇଁ, ପୁରା ଝମଫମ ଏରିଆ ହେଇଥିଲା, ବହୁତ ବାଲି ଫାଲି ପଡ଼ିଥିଲା। ଆଣ୍ଡ ସେଠି ସେ ବହୁତ ଷ୍ଟ୍ରଗଲ୍ କରିଥିଲେ ଚାଲିବା ପାଇଁ, ମୁଁ କହିଲି ଛାଡ଼। ମାନେ ହିରୋଇନ୍ ତମଠୁ ଟିକେ ସ୍ଲିମ୍ ଫ୍ଲିମ୍ ଥିଲେ ନା? ହଁ ସ୍ଲିମ୍ ଥିଲେ। ଯଦି ଏଇଟା ରିଅଲ ଲାଇଫ କଥା କହିଲେ, ଯଦି ରିଅଲ ଲାଇଫର ହିରୋଇନ୍ ଟିକେ ହେଲ୍ଦି ମୋଟି ହେଇଥିବେ, ଗରମ ବାଲିରେ ଚାଲି ପାରୁନଥିବେ, ଏମିତି ଟେକିକି ନେଇପାରିବ? ମେଥି କହିବୁ ଗୋଟେ କାମ କର, ଟ୍ରାଏ କର ଚାଲିକି ପୁଣି ସେଠି ଟ୍ରାଏ କରିବୁ। ଓକେ, ବହୁତ ଫନି ମୋମେଣ୍ଟ। ରଶ୍ମିତା, ସେମିତି କିଛି ଫନି ମୋମେଣ୍ଟ? ଆମର ଆଉ ଜଣେ ଯିଏ ହିରୋଇନ୍ ଥିଲେ, ସୋ ସେଇଠି ଥିଲା ଗୋଟେ ସିନ୍ଟା ଥିଲା ଯେ ରାଗିକି ହିରୋକୁ ଥପ୍ପଡ଼ ମାରୁଛନ୍ତି, ତ ସେ ଏମିତି ମାରିଛନ୍ତି ମାନେ ସିରିୟସ୍ଲି ଏତେ ମାରିଛନ୍ତି, ସେ ପୁରା ଭାଇ ପୁରା ଡରି ଯାଇଛନ୍ତି, ଯେ ଆମ ହିରୋ ଭାଇ ଯେତେବେଳେ ପୁରା ଡରି ଯାଇ, ସେଇଟା ବହୁତ ଫନି ଥିଲା। ସେ ଭାବିଥିଲେ ହଁ ମାନେ ଏମିତି ହେଉଛି ନର୍ମାଲି, ସେମାନେ ହାତ ବଜେଇବେନି ଭାବିଥିଲେ, ବଟ୍ ସେ ଯେଉଁଭଳିଆ ମାରିଲେ ସେ ପୁରା ଡରିଗଲେ, ଜାଣି ହେଇଗଲେ। ମୁଁ ଭାବିଲି ଏଇଟା ସିରିୟସ୍ଲି ସେ କ'ଣ ସତରେ ମାରୁଛନ୍ତି, ସେଇଟା ବହୁତ ଫନି ହେଇଥିଲା। ପରେ ସେ ଜାଣିଲେ ଆକ୍ଚୁଆଲି ନା, ଏଇଟା ସେ ଆକ୍ଚୁଆଲି ମଜା କରୁଥିଲେ। ସିଦ୍ଧାର୍ଥ ମ୍ୟୁଜିକ୍ ଆପଣଙ୍କୁ ଭେଟି ଦେବାକୁ ଯାଉଛି 2021 2-2 ଜବରଦସ୍ତ ହିଟ୍ ନମ୍ବର୍ସ, ଗୋଟିଏ ରହିଛି ଡ୍ୟାନ୍ସ ନମ୍ବର ଯାହାର ଆକ୍ଟ୍ରେସ୍ ଅଛନ୍ତି ରଶ୍ମିତା,
ମୋ ନାଁରେ ଲଗେଇବୁନି ମିଠୁ ଯାହାକୁ ଗାଇଛନ୍ତି ସତ୍ୟଜିତ ଏବଂ ଗୀତଟିକୁ ଲେଖିଛନ୍ତି ବେଶ ଚର୍ଚ୍ଚିତ ମାମୁ ଡକ୍ଟର ନିର୍ମଳ ନାୟକ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପର ସେନ୍ସନ୍ ୟଙ୍ଗ ଡିରେକ୍ଟର ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଠିକ୍ ସେମିତି ରାଜେଶ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି କରୁଛନ୍ତି ତୋ ପ୍ରେମରେ ପାଗଳ ମୁଁ ଗୀତଟିକୁ ଗାଇଛନ୍ତି ଅତି ସୁନ୍ଦର ଭାବରେ ସ୍ୱୟଂ ପାଢ଼ି ଆଣ୍ଡ ଗୀତଟିକୁ ଲେଖିଛନ୍ତି ବସନ୍ତ ରାଜ ସାମଲ ଆଣ୍ଡ ଗୀତଟିକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ସମସ୍ତଙ୍କ ଫେଭରେଟ୍ ଆମ ଫେଭରେଟ୍ ମ୍ୟୁଜିକ୍ ମେକର ପ୍ରେମାନନ୍ଦ ଏଇ ଯେଉଁ ମହାରଥୀମାନଙ୍କ ପାଇଁ ଆପଣ କ'ଣ କହିବେ ଏତେ ସୁନ୍ଦର ଗୀତଟି ଆପଣଙ୍କୁ ମିଳୁଛି ଆଉ ଏତେ ସୁନ୍ଦର ଗୀତରେ ଆପଣ ସବୁଦିନ ପାଇଁ ଚିରସ୍ଥାୟୀ ହେଇକି ରହିଯିବ ଆପଣଙ୍କର ପ୍ରତିଛବିଟି ସମସ୍ତେ ମନେ ପକାଉଥିବେ ସେଇମାନଙ୍କୁ ଆପଣ କ'ଣ କହିବେ ମୁଁ ଦିଲସେ ଥ୍ୟାଙ୍କ ୟୁ କହିବି ସେମାନଙ୍କୁ କାହିଁକିନା ସେମାନେ କ୍ରିଏଟ୍ ନ କରିଥିଲେ ଆମେ ସେ ଭିଡ଼ିଓଟି କରିପାରିନଥାନ୍ତୁ ଯିଏ ବି ଯିଏ ଗାଇଛନ୍ତି ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯିଏ ବି ଆମକୁ ଡିରେକ୍ଟ କରିଛନ୍ତି ତାଙ୍କୁ ପ୍ରଥମେ ମୋର ଦିଲସେ ଧନ୍ୟବାଦ କ'ଣ ପାଇଁକିନା ସେମାନେ ଯଦି ଏଇ ଜିନିଷଟାକୁ କିଛି ନ କରିଥାନ୍ତେ ଆମେ ସେଇଭଳିଆ କିଛି କରିପାରି ଦର୍ଶକମାନଙ୍କୁ ଦେଖାଇ ପାରିନଥାନ୍ତୁ ସେଥିପାଇଁ ତାଙ୍କୁ ଦିଲସେ ବହୁତ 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 ଧନ୍ୟବାଦ ରଶ୍ମିତା ମୁଁ ବି ସେଇଆ କହିବି ଥ୍ୟାଙ୍କ ୟୁ ସୋ ମଚ୍ ଏତେ ଲଭଲି ଲଭଲି ସଙ୍ଗ ମାନେ ବହୁତ ସୁନ୍ଦର ସୁନ୍ଦର ସଙ୍ଗ ସମସ୍ତେ ଶୁଣିବାକୁ ପାଉଛନ୍ତି ଲାଇକ୍ ସେ ଭାବିବି ନଥିବେ ଏଇ ଟାଇପ୍ର ସଙ୍ଗ ଯାହା ମାନେ କିଛି ଲୋକ ଭାବନ୍ତି ଯେ ମାଇଣ୍ଡରେ ହଁ ଏମିତି କିଛି ଲାଇକ୍ କିଛି କମେଣ୍ଟ ବି ଦେଇଦିଅନ୍ତି କିଛି ଭାବନ୍ତି ସମସ୍ତଙ୍କୁ କୁହନ୍ତି କମେଣ୍ଟ ମାରନ୍ତି ବଟ୍ ସେଇ ଟାଇପ୍ର ସଙ୍ଗ ସବୁ ବାହାରୁଛି ଲାଇକ୍ ନଖର ଲାଇକ୍ ସ୍ୟାଡ୍ ସଙ୍ଗ ରୋମାଣ୍ଟିକ୍ ସଙ୍ଗ ଅଲ୍ ଟାଇପ୍ ଅଫ୍ ସଙ୍ଗ ସୋ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଦିସ୍ ଟାଇପ୍ ଅଫ୍ ସଙ୍ଗ ସମୟ ତ ହେଲାଣି ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ବିଦାୟ ଦେବା କିନ୍ତୁ ବିଦାୟ ଦେବା ପୂର୍ବରୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ରହିଛି ଦୁଇ ଜଣଙ୍କର ମୋ ନାଁରେ ଲଗେଇବୁନି ମିଠୁ ଏବଂ ତୋ ପ୍ରେମରେ ପାଗଳ ମୁଁ ଏଇ ଦୁଇଟି ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସୁନ୍ଦର ଭାବେ ଡିରେକ୍ସନ୍ ଦେଇଛନ୍ତି ଆପଣଙ୍କର ଡିରେକ୍ଟର୍ସମାନେ ଡିରେକ୍ଟର୍ସ ଏବଂ ଆପଣଙ୍କର ଟିମ୍ ମେମ୍ବର୍ସ ଆଣ୍ଡ ଆପଣଙ୍କର ଯେତିକି ଥିଲେ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ ଆପଣଙ୍କର ଫ୍ୟାନ୍ ଫଲୋଇଂସ୍ ହୁଅନ୍ତୁ ସେମାନଙ୍କୁ କ'ଣ କହିବେ ଆକ୍ଚୁଆଲି ଯେଉଁମାନେ ଟୋଟାଲି ଟିମ୍ ତାଙ୍କୁ ଧନ୍ୟବାଦ ଦେବି ବହୁତ ଭଲ ଭାବେ ସେମାନେ କାର୍ଯ୍ୟଟିକୁ ଫାଷ୍ଟରୁ ଲାଷ୍ଟ ଆଣି ରଖିଥିଲେ ମୁଁ ତାଙ୍କୁ ମୁଁ ଦିଲସେ ଧନ୍ୟବାଦ ଦେବି କି ଯାହା ହଉ ଆମେ ବହୁତ କଷ୍ଟ କରୁ ସକାଳୁ ପୁରା ରାତି ଯାକେ କନଷ୍ଟାଣ୍ଟଲି 10 o'clock 11 o'clock ଯାଏ ସୁଟିଂ ଥିଲା ଆମର ଲାଇଟ୍ ଲଗେଇକି ଆମେ ବିଚ୍ରେ ଶୀତ ଲାଗୁଥାଏ ସମସ୍ତେ ପୁରା ଆରାମସେ ବସିକି ଯାଉ ଆରାମସେ ସେଟାକୁ ସାରିଦେଲେ ଆଣ୍ଡ ଡିରେକ୍ଟରଙ୍କୁ ବିଶେଷ କରି ଧନ୍ୟବାଦ ଦେବି କି ସ୍ଥିତ ଭାଇ ବହୁତ ଭଲ ଡିରେକ୍ସନ୍ ମୁଁ ଦେଇଛନ୍ତି ଅଲରେଡ଼ି ସେ ବହୁତ ସାରା କରିଛନ୍ତି ବି ଗୀତ ତାଙ୍କର ଆଇ ଥିଙ୍କ୍ ଏଇଟା 100ତମ ଗୀତ ବୋଧେ ହେବ ମୋ ଇଏରେ ହେଲା ବୋଧେ ଆଇ ଥିଙ୍କ୍ ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ମୋ ଫ୍ୟାନ୍ମାନଙ୍କୁ କହିବି କି ଫ୍ୟାନ୍ ନୁହଁ ତ ଫ୍ୟାମିଲି ୱି ଆର୍ ଅଲ୍ ଫ୍ରେଣ୍ଡସ୍ ନଥିଂ ଫ୍ୟାନ୍ ବଗେରା ବଟ୍ ମୁଁ ତାଙ୍କୁ କହିବି କି ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ ରଶ୍ମିତା ଯଦି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେଉଁମାନେ ଆପଣଙ୍କୁ ଭଲ ପାଇଛନ୍ତି ଭଲ ପାଉଛନ୍ତି ଏବଂ ଆପଣଙ୍କ କାମକୁ ପ୍ରଶଂସା ମଧ୍ୟ କରୁଛନ୍ତି ସେଇମାନଙ୍କୁ ଆପଣ କ'ଣ କହିବେ ଏବଂ ତା ସହିତ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯେଉଁ ସୁଟିଂ ସେଟ୍ର ମେମ୍ବର୍ସ ଅଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ ଆମର ଦୁଇ ଦିନ ସୁଟିଂ ହେଇଥିଲା ତ ସେଇଠି ମାନେ ଏତେ ବିଜି ହେଇଯାଇଥିଲା ସୁଟିଂରେ ଯେ ଖାଇବା ବି ଭୁଲି ଯାଇଥିଲା ଆମ ଯିଏ ଡାଇରେକ୍ଟର ଯିଏ ଭାଇ ଥିଲେ ସେ ଖାଇବା ବି ଭୁଲି ଯାଇଥିଲେ ସେ ବହୁତ ଲେଟ୍ରେ ଖାଇଲେ ଟେକ୍ଟା ସରୁନଥିଲା ତ ଭୋକରେ କହୁଛନ୍ତି ଜଲ୍ଦି ସାର ଭୋକ ହେଉଛି ସେଇଟା ବହୁତ କଷ୍ଟ ହେଇଥିଲା ମାନେ ବଟ୍ କ'ଣ କରିବା କାମ ଟାଇମ୍ରେ କାମ ଫାଷ୍ଟ କାମ ଆଗ କାମ ସାରିଲା ପରେ ଯାହା ଆମେ କରିବା ସୋ ସେଇଥିପାଇଁ ଏତେ ସପୋର୍ଟିଂ ପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ସମସ୍ତଙ୍କୁ ଟିମ୍ ମେମ୍ବର ସମସ୍ତଙ୍କୁ ଏତେ ସପୋର୍ଟିଂ ପାଇଁ ଆଣ୍ଡ କାମ ସରିବା ଯାଏଁ ଆପଣ ଯାହା ସପୋର୍ଟ କଲେ ବର୍ତ୍ତମାନ ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ ଅଗଣିତ ଭିୟର୍ସ ଦେଖୁଛନ୍ତି ସେଇ ଭିୟର୍ସମାନଙ୍କୁ ଆପଣଙ୍କର ନିଜର ମ୍ୟୁଜିକ୍ ଭିଡ଼ିଓ ଯାହା ରହିଛି ଡ୍ୟାନ୍ସ ନମ୍ବର ସମସ୍ତେ ଏକ୍ସାଇଟେଡ଼୍ କି ସେ ଡ୍ୟାନ୍ସ ନମ୍ବରଟି କେତେବେଳେ ଆସିବ ସେଇ ଭିୟର୍ସମାନଙ୍କୁ କ'ଣ କହିବେ କେତେ ଦେଖିବେ କେତେ ସବସ୍କ୍ରାଇବ୍ କରିବେ କେତେ ଲାଇକ୍ କରିବେ କେତେ ଫଲୋ କରିବେ କ'ଣ କମେଣ୍ଟସ୍ ଦେବେ କ'ଣ କହିବେ ଦିଲସେ ଲାଇକ୍ କରନ୍ତୁ ଆଣ୍ଡ ୱେଟ୍ କରନ୍ତୁ 22nd ବେଳେ ଆସୁଛି ଆଣ୍ଡ ମୁଁ କିଛି କହିବିନି ବାକି ତ ସେଇ ରାଜେଶ ମୁଁ ତ କହିବି ଆପଣ ନିହାତି ସିଦ୍ଧାର୍ଥ ମ୍ୟୁଜିକ୍କୁ ଯାଆନ୍ତୁ ଦେଖନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ ଏମିତି ଗୋଟେ ପ୍ଲାଟଫର୍ମ କି ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ସେ ଇଏ କରୁଛନ୍ତି ମୁଁ ତ ଏଇଟା କହିବି ବାଧ୍ୟତାମୂଳକ କନଫର୍ମ ସବସ୍କ୍ରାଇବ୍ କରନ୍ତୁ ମୋ ପାଇଁ ନୁହେଁ ନିହାତି ରୂପରେ ସବସ୍କ୍ରାଇବ୍ କରିବା କଥା କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣ ଦେଖିପାରିବେ ବହୁତ ନିହାତି ରୂପରେ ଆମର ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି ଯେଉଁଦିନ ଆମର ମିଠୁ ଗୀତଟି ଅପଲୋଡ଼ ହେବ ତାର ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ ଯଦି ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିଥିବେ ତେବେ ବର୍ତ୍ତମାନ ସମୟ ତ ହେଲାଣି ଆପଣମାନଙ୍କଠାରୁ ବିଦାୟ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ ବିଦାୟ ଦେବାକୁ ପଡ଼ିବ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ କିନ୍ତୁ ଏଇଠି କହି ରଖେ 2020 ଆମକୁ ଯାହା ଦେଇଛି ଯାହା ଶିଖେଇଛି ସେସବୁ କଥାକୁ ଭୁଲି ଆଗାମୀ ନବବର୍ଷକୁ ଆମେ ୱେଲକମ୍ କରିବା 2021କୁ ସେଲିବ୍ରେଟ୍ କରିବା ତା ସହିତ ସମସ୍ତଙ୍କ ମୁହଁରେ ହସଖୁସି ଭରିବା ଯେମିତି ରଶ୍ମିତା ଭରୁଛନ୍ତି
ଫାଇନାଲି ଏବେ ସମୟ ହେଇଯାଇଛି ଦୁଇ ଜଣ ଷ୍ଟାର୍ସକୁ ବିଦାୟ ଦେବା, କିନ୍ତୁ ବିଦାୟ ନେବା ପୂର୍ବରୁ ଜଷ୍ଟ ଟିକେ ଏନ୍ଜୟମେଣ୍ଟ କରିବା, ତାଙ୍କରି ଗୀତରେ ଆମେ ଟିକେ ନାଚିବା, ଝୁମିବା, ଗାଇବା ଆଣ୍ଡ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିସ୍ ମଧ୍ୟ କରିବା। ଲେଟ୍ ଷ୍ଟାର୍ଟ। ଲାଇନ୍ ଦେଲୁ ତତେ ଲଭ୍ କଲି, ଯେବେ ରାଜି ହେଲୁ ତତେ ଚୁମାଟେ ଦେଲି। ଲାଇନ୍ ଦେଲୁ ତତେ ଲଭ୍ କଲି, ଯେବେ ରାଜି ହେଲୁ ତତେ ଚୁମାଟେ ଦେଲି। ଭଲ ପାଇଲି କାହିଁ ମୁଁ ତତେ ମୋ ନିଜଠୁ, ବେବିଲୋ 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 ନ୍ୟୁଜ୍ ଶୁଣି ଟେନସନ ମୁଁ କାଲିଠୁ, ତୁମ ନାଁରେ ଲଗେଇବୁନି ମିଠୁ। ପ୍ରେମରେ ପାଗଳ ମୁଁ ହେଲି, ଭାବି ଭାବି ତତେ ଦିନ ସାରେ এই গীতকে ভাল পাইবা দিও, সিদ্ধার্থ মিউজিকু সবসক্রাইব করতু, লাইক করতু আন্ড এই গীতকে নিউ ইয়ারে বহু মাত্রায় এনজয় করতু। টিল দেন মু রহিলি আপনকর আরজে মালে সাইনিং আপ 91.9 সাথকে ফেমে থরা জয় মিলা।